ମୋର ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଆଜି ଆମର ପଞ୍ଚାୟତରେ ଗୋଟେ ଦୁଃଖଦ ଖବର ଘଟି ଯାଇଛି। ଜଣେ ଦାଦନ ଯାଇଥିଲେ ତାମିଲନାଡୁର ତିରୁପୁର, ଆଉ ସେନୁ ଗୋଟେ କମ୍ପାନୀରେ କାମ କରୁଥିଲେ। ଗୋଟେ 26 ବର୍ଷିଆ ଯୁବକଟେ, ତାଙ୍କର ନାଁ ହଉଛି ଧନୁଜ ବଛା, ତାଙ୍କର ବାପାର ନାଁ ହଉଛି ଅମୃତ ବଛା। ଆଉ ସେ ଗତ 15/3/2024 ଦିନ ସେନୁ ତାଙ୍କର ଯେନ୍ କାଣା ଗୋଟେ କମ୍ପାନୀରେ କାମ ଚାଲିଲା ବେଲେ ବ୍ୟାରେଲ ଫାଟଲା ବୋଇଲେ, ଆଉ ସେଟା ଫାଟଲା ପରେ ସେ ପୋଡ଼ି ଯାଇଥିଲେ। ତାଙ୍କର ସାଙ୍ଗେ ତାଙ୍କର ସହଯୋଗୀ ବି ଗୋଟେ ପୋଡ଼ି ଯାଇଥିଲେ। ଆଉ ଇଏ ବେଶୀ ଭାବେ ପୋଡ଼ି ଯାଇଥିବାରୁ 15 ତାରିଖରୁ ଗତ 28 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। କିନ୍ତୁ ସେ 28 ତାରିଖ ଦିନ ତାଙ୍କର ଦେହାନ୍ତ ହେଇଗଲା। ଆଉ ସେ ଦେହାନ୍ତ ହେବାର ପରେ ଆଜି ଗୋଟେ ଆମ୍ବୁଲାନ୍ସ ଜରିଆରେ ଗାଁକେ ଶବ ପହଞ୍ଚିଥିଲା। ଆଉ ଶବ ଦେଖିକିରି ଅଞ୍ଚଳ ଲୋକ ପୁରା ସ୍ତବ୍ଧ ହେଇଯାଇଥିଲେ। ଆଉ ସେଟା ଗୋଟେ ବହୁତ ଦୁଃଖର କଥା ଥିଲା। ଆଉ ଶବ 4-5 ଘଣ୍ଟା ଧରିକିରି ଆମ୍ବୁଲାନ୍ସରେ ରହିଗଲା, କେହି ଓହ୍ଲଉ ନଥିଲେ। ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଲା ସତ୍ତ୍ୱେ ବି ସମସ୍ତେ ଇଲେକ୍ସନ ମିଟିଂ ଅଛେ କହିକରି କଥାକେ ଟାଲି ଦେଇଥିଲେ, କେହି ପାଖକେ ପହଞ୍ଚି ବି ନଥିଲେ। ଯେନ୍ଥିର୍ ଲାଗି ଆମର୍ ପଞ୍ଚାୟତର ପିଇଓ ଆଉ ମୁଇଁ ସରପଞ୍ଚ ନିଜେ ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା 3000 ଟଙ୍କା ଦେଲୁ। ଆଉ ବିଭିନ୍ନ ପ୍ରଶାସନିକ ଅଧିକାରୀ, ସବ୍ କଲେକ୍ଟର, ବିଡିଓ, ଡିଏଲଓ ସହିତ କଥା ହେଲା ପରେ, ଫୋନ ଯୋଗେ କଥା ହେଲା ପରେ ସେମାନେ ଲାଷ୍ଟକେ ବାଧ୍ୟ ହେଇକିରି 11ଟାରେ, ସକାଳ 6ଟାରୁ ଶବ ପହଞ୍ଚିଥିଲା ନ, କିନ୍ତୁ 11ଟାରେ ଶବଦାହ କରାଗଲା। ଆଉ ଏଇଟା ହଉଛି ଆମର ଆଜି ଟେମରି ପଞ୍ଚାୟତ ଟେମରି ଗାଁର ଗୋଟେ ଦାଦନ ସମସ୍ୟାର କାହାଣୀ।